ବାଲେଶ୍ୱର ଜିଲ୍ଲାର ଜଳେଶ୍ୱର ବ୍ଲକ ରାଇବଣିଆ ଥାନା କୁଅଁରପୁର ଗ୍ରାମର ପୂର୍ବରେ ରହିଥିବା ପଶ୍ଚିମବଙ୍ଗର ଗରତପୁର ପଟ ସୁବର୍ଣ୍ଣରେଖା ନଦୀରେ ନୌକା ସାହାଯ୍ୟରେ ବାଲି ଛାଙ୍କୁଥିବା ସମୟରେ ନଦୀରେ ବୁଡ଼ିଯିବାରୁ ଜଣେ ଯୁବକଙ୍କର ମୃତ୍ୟୁ ହୋଇଛି। ତେବେ ମୃତ ଯୁବକ ଜଣକ ପଶ୍ଚିମବଙ୍ଗ ଭସରାଘାଟର ଅଳ୍ପ ଦୂରରେ ଥିବା ଆମ୍ବସାହି ଗ୍ରାମର 25 ବର୍ଷୀୟ ତାର ଡାକ ନାମ ସୁନା ବୋଲି ଜଣାପଡ଼ିଛି। ସେ ଦୀର୍ଘ 3 ମାସ ହେଲା ଓଡ଼ିଶାର ରାଇବଣିଆ ଥାନା ଗୋପାଳ ପ୍ରସାଦ ଗ୍ରାମରେ ଥିବା ତାଙ୍କ ମାମୁଁ ଘରେ ରହିଆସୁଥିଲେ ଏବଂ ଆଜି ସକାଳେ ସୁବର୍ଣ୍ଣରେଖା ନଦୀକୁ ବାଲି ଛାଙ୍କିବାକୁ ଆସିଥିବା ବେଳେ ଅସାବଧାନତାବଶତଃ ପାଣି ଭିତରେ ବୁଡ଼ିଯାଇଥିଲେ। ତେଣୁ ତାଙ୍କ ପାଖରେ ଥିବା ଅନ୍ୟ ଲୋକମାନେ କିଛି ସମୟ ପରେ ତାକୁ ଉଦ୍ଧାର କରିଥିଲେ ମଧ୍ୟ ସେତେବେଳକୁ କିନ୍ତୁ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ସେପଟେ ସୁବର୍ଣ୍ଣରେଖା ନଦୀରେ ବେଆଇନ ବାଲି ଉତ୍ତୋଳନ ହେଉଥିବାରୁ ଏହିପରି ଦୁର୍ଘଟଣା ବାରମ୍ବାର ଘଟୁଛି। ତେଣୁ ଏଥିପ୍ରତି ପ୍ରଶାସନିକ ଅଧିକାରୀମାନେ ଦୃଷ୍ଟି ଦେବା ଆବଶ୍ୟକ ହୋଇପଡ଼ିଛି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ଆଲୋକ ଘରେଙ୍କ ରିପୋର୍ଟ, କୋଣାର୍କ ଲାଇଭ।